ଝାନ୍ସୀ ରାଣୀ କେବେ ଜନ୍ମଗ୍ରହଣ କରିଥିଲେ? 1834 ମସିହା ନଭେମ୍ବର 16 ତାରିଖ। ଲକ୍ଷ୍ମୀବାଇଙ୍କ ଜନ୍ମ କେଉଁଠାରେ ହୋଇଥିଲା? କାଶୀରେ। ଲକ୍ଷ୍ମୀବାଇଙ୍କ ପିତା ମାତାଙ୍କ ନାମ କଣ ଥିଲା? ମରପନ୍ତ କାମ୍ବେ ଭାଗୀରଥୀ ଭାଇ। ସ୍ନେହରେ ସମସ୍ତେ ତାଙ୍କୁ କଣ ଡାକୁଥିଲେ? ବିପ୍ଳବୀ ଝିଅ ଛାବିଲି। ମନୁଭାଇ କେବେ କାହାକୁ ବିବାହ କରିଥିଲେ? 1852 ମସିହା ଝାନ୍ସୀ ରାଜା ଗଙ୍ଗାଧର ରାଓ। ବିବାହ ପରେ ମନୁଭାଇଙ୍କ ନାମ କଣ ହେଲା? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଚା ଖଣ୍ଡିଆଙ୍କ ସହିତ ଲକ୍ଷ୍ମୀବାଇଙ୍କ ସମ୍ପର୍କ କିପରି ଥିଲା? ସାକ୍ଷୀ ଲକ୍ଷ୍ମୀବାଇଙ୍କ ତୀର୍ଥଗୁରୁ ଓ ପରାମର୍ଶଦାତା ଥିଲେ। ବିବାହର କେତେ ବର୍ଷ ପରେ ଲକ୍ଷ୍ମୀବାଇ ସ୍ୱାମୀଙ୍କୁ ହରାଇଲେ? ମାତ୍ର 3 ବର୍ଷ ପରେ। ରାଣୀ କାହାକୁ ପଶୁପୁତ୍ର ରୂପେ ଗ୍ରହଣ କରିଥିଲେ? ଦାମୋଦର ରାଓ। ଇଂରେଜ ସରକାରଙ୍କ ବିରୋଧରେ ଆଲୋଚନା ପାଇଁ ଲକ୍ଷ୍ମୀବାଇ କାହାକୁ ଡକାଇଥିଲେ? ଉତ୍ତର ତାନ୍ତ୍ରିକ ଟପ ନାନା ସାହେବ, ମହାରାଷ୍ଟ୍ର ପେଶୱା, ଅଯୋଧ୍ୟାର ନବାବ ୱାଜିଦ, ସାକ୍ଷୀ କୁଣ୍ଡିଆ। ଲକ୍ଷ୍ମୀବାଇ ବିଦ୍ରୋହ କଲାବେଳେ ଭାରତର ବଡ଼ ଲାଟ ଓ ସେନାପତି କିଏ ଥିଲେ? ବଡ଼ କ୍ୟାନିଂ କ୍ୟାମ୍ବେଲ। ଝାନ୍ସୀ ଆକ୍ରମଣ କରିବା ପାଇଁ କ୍ୟାମ୍ବେଲ କାହାକୁ ପଠାଇଥିଲେ? ସାର୍ ୟୁଙ୍ଗ ରସ୍। ଲକ୍ଷ୍ମୀବାଇ କେବେ ମୃତ୍ୟୁବରଣ କରିଥିଲେ? 1885 ମସିହା ଜୁନ 18 ତାରିଖ। ଲକ୍ଷ୍ମୀବାଇ କାହା କୋଳରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ତୀର୍ଥଗୁରୁ ଚନ୍ଦନ ଜୁଆରୀଙ୍କ କୋଳରେ। ଲକ୍ଷ୍ମୀବାଇ କେତେ ବର୍ଷରେ ମାନବ ଲୀଳା ଶେଷ କରିଥିଲେ? ମାତ୍ର 24 ବର୍ଷରେ।